ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ହଉଛି, ଦେଖିପାରୁଥିବେ ସେ ଗୁଡ଼ି ଉଡ଼ାଉଛନ୍ତି। ନଟେଇ ନାହିଁ, ଏଇ ରିଲ୍ ଦ୍ୱାରା ଆମେ ଗୁଡ଼ି ଉଡ଼ାଉଛୁ। ହାପି ମକର ସଂକ୍ରାନ୍ତି ଭାଇ ଭଉଣୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ କିଛି କହିବୁ, ମକର ସଂକ୍ରାନ୍ତିରେ ଅନେକ କହିଦିଅନ୍ତୁ। ମକର ସଂକ୍ରାନ୍ତି ଭାଇ ଚଳିବ, ଦେଖିପାରୁ ଗୁଡ଼ି ଦେଖିବା କେତେ ବାଟରେ ଅଛି। ଗୁଡ଼ି ପଇଲା ଦେଖିବା ତୋ ଗୁଡ଼ି ସୂତା ଛାଡ଼ିଗଲା, ଗୁଡ଼ି ଉଡି ପଳେଇଲେ ସେଠି, ସେ ଦୌଡ଼ିଛନ୍ତି ଗୁଡ଼ି ପଛରେ। ଦୌଡ଼ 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 ଦୌଡ଼ୁ ଆଉ ଚାଲିଗଲା ହାତରୁ ଗୁଡ଼ି। ଗୁଡ଼ି ଉଡି ପଳେଇଲା, ସବୁ ଦୌଡ଼ୁଛୁ ଆମେ ଗୁଡ଼ି ଧରିବା ପାଇଁ। ଆମେ ପାଇସାରିଛୁ, ଫାଇନାଲି ଆମେ ପାଇଗଲୁ ଆମ ଗୁଡ଼ି, ଖାଲି ସୂତାଟା ପାଇଛୁ, ଗୁଡ଼ି ପାଇନୁ ଏପର୍ଯ୍ୟନ୍ତ। ଦେଖିପାରୁଛ ଏଇ ସୂତା ଗୁଡ଼ିଟାକୁ ଖୋଜି ଖୋଜି ଯାଉଛି, ସୂତାକୁ ଲୋକେସନ୍ କରିକି। ଏ ସୂତା ଏଇଠି ପଇଲା, ଦେହ ଛିଡ଼ନ ଛିଡ଼ନ ଖସା। ତୋ ଗୁଡ଼ି ପାଇଗଲୁ, ଗୁଡ଼ି ଆସି ବଣରେ ପଡ଼ିଛି।